ରିଭିଜନ୍ କରିବା କହିଲେ ଅର୍ଥ କ'ଣ ତା'ର, ଆଉ ରିଭାଇଜ୍ଡ କହିଲେ କ'ଣ? ଯଦି ଜାଣିଛ ଏବେ ଏକା କମେଣ୍ଟ ବକ୍ସରେ ଲେଖିକି ଯାଅ, ଆଉ ଯଦି ଜାଣିନ ଏ ପୁରା ଡିଟେଲ୍ ଭିଡ଼ିଓକୁ ଦେଖ, ତା'ର ମହତ୍ଵ କ'ଣ, ତା'ଠୁ ଆମେ କ'ଣ ଶିଖିବା, ରିଭିଜନ୍ର ରିଭିଜନ୍ର ଇମ୍ପୋର୍ଟାନ୍ସ କେତେ, ପଢ଼ିବାଠୁ ବି ରିଭିଜନ୍ର ମହତ୍ଵ କେତେ, ଟିକେ ବୁଝିକି ଯିବା। ସୋ ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ, ଆଉ ଯଦି ଜାଣିଛ ତା ଅର୍ଥଟା ଫଟାଫଟ ଲେଖିଦିଅ, ଦେଖିବା କେତେଜଣ ଜାଣିଛ ରିଭିଜନ୍ର ଅର୍ଥ କ'ଣ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ, ଆଉ ଆଜି ପଏଣ୍ଟଟା ବହୁତ ଇଣ୍ଟରେଷ୍ଟିଂ। ରିଭିଜନ୍, ଭିଜନ୍ କହିଲେ ଦେଖିବା, ରି ମାନେ କହିଲେ ପୁଣି ଥରେ ଦେଖିବା। ଆମେ ଯାହା ପଢ଼ିଥିବା ଥରେ ପଢ଼ିବା, ପଢ଼ିବାର ଶୈଳୀ ଅଲରେଡ଼ି ବତେଇ ସାରିଛି କେମିତି କ'ଣ। ଯଦି ଦେଖିନ ଚ୍ୟାନେଲକୁ ଭିଜିଟ୍ କରି ଦେଖି ପକାଇବ କେମିତି ପଢ଼ିବା, କେମିତି ଫର୍ମୁଲା ମନେ ରଖିବା। ପଢ଼ି ସାରିଲା ପରେ ପରୀକ୍ଷା ପୂର୍ବରୁ ଯାହା ଟୋଟାଲ୍ ପଢ଼ିଥିବା ସେଟାକୁ ଆଉ ଥରେ ପଢ଼ିବା, ଧ୍ୟାନ ସେ ଦିଅ। ଯାହା ପଢ଼ିଥିବା ଅଲରେଡ଼ି ସେଟାକୁ ଆଉ ଥରେ ପଢ଼ିବାକୁ, ପୁଣି ଥରେ ପଢ଼ିବାକୁ ରିଭିଜନ୍ କୁହାଯାଏ। ପରୀକ୍ଷା ପୂର୍ବରୁ ଯେତେ ଫର୍ମୁଲା ଯେତେ ସବୁ ରିଭାଇଜ୍ କରିକି ଯିବା, ଠିକ୍ ଅଛି। ଯେ ଯେମିତି ପରୀକ୍ଷା ଟାଇମ୍ରେ ତୁମ ମନର 15 ଚାପ୍ଟର ଅଛି, ସିରିଏଲି ସରେଇ ସରେଇ ଯିବ, ଲାଷ୍ଟକେ 15 ଚାପ୍ଟର ପଢ଼ୁଥିବ, କିନ୍ତୁ ରିଭିଜନ୍ର ଅର୍ଥ ହେଉଛି 1-15 ଚାପ୍ଟର ପରୀକ୍ଷା ପୂର୍ବରୁ, ହପ୍ତେ ପୂର୍ବରୁ, ୱାନ୍ ୱିକ୍ ପୂର୍ବରୁ, ୱାନ୍ ଡେ ପୂର୍ବରୁ, ଫାଷ୍ଟ ଟୁ ଲାଷ୍ଟ ଆଉ ଥରେ ଚେକ୍ କରିଯିବା କ'ଣ ଫର୍ମୁଲା ଥିଲା, କ'ଣ ମିସ୍ ନ ହୋଇଯାଉ, ସେଟାକୁ ହିଁ ରିଭିଜନ୍ କୁହାଯାଏ। ନା ପୁନଃ ପଢ଼ିବା, ପୁନଃ ଦେଖିବା ଆଉ ଥରେ ପାଠ ପଢ଼ିବା ଜିନିଷକୁ। ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ଏପର୍ଯ୍ୟନ୍ତ ବି ଯେଉଁମାନେ ରିଭିଜନ୍ର ଅର୍ଥଟା ଟିକିଏ ବୁଝିପାରିଲ, କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ ରିଭିଜନ୍ର ଅର୍ଥଟା ଲେଖିକି ଯାଅ। ଆଉ ରହିଲା ରିଭାଇଜ୍ଡ, ରିଭାଇଜ୍ଡ କହିଲେ ସଂଶୋଧିତ, ମାନେ ରିଭିଜନ୍ ଦ୍ୱାରା ତୁମେ ଜାଣିପାରିବ, ମନେକର ଗୋଟେ ଫର୍ମୁଲା ଅଛି ସେଇଟା ଭୁଲ ଲେଖିଦେଇଥିବ, ସଂଶୋଧିତ କରିପାରିବ। ମାନେ ଯଦି ଟିକିଏ ଭୁଲ ଲେଖିଥିବ ସେଟାକୁ ଠିକ୍ କରିପାରିବ ପରୀକ୍ଷା ପୂର୍ବରୁ। ରିଭିଜନ୍ର ଫାଇଦା ସେଇଟା, ତୁମେ କହୁଥିବ ଗୋଟେ ଯେମିତି ଭଲ୍ୟୁମ୍ ଆୟତନର ସୂତ୍ରଟା ଯେଉଁମାନେ ବି ଜାଣିଥିବ, ଯେମିତି ଏଲ୍ ଇଣ୍ଟୁ ବି ଇଣ୍ଟୁ ଏଚ୍, ଏଲ୍ ବି ଏଚ୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। କିନ୍ତୁ ଯଦି ଭୁଲରେ ବି ତୁମେ କିଛି ଭୁଲ ଲେଖିଦେଇଥିବ, ରିଭାଇଜ୍ଡ କରିବ ବୋଲେ ରିଭାଇଜ୍ଡ ସଂଶୋଧିତ କିଛି ଭୁଲ ଥିବ ବୋଲେ ସେଟା ଠିକ୍ ସମୟରେ ପରୀକ୍ଷା ପୂର୍ବରୁ ଠିକ୍ କରିପାରିବ। ସଂଶୋଧିତର ବି ବହୁତ ଫାଇଦା ଅଛି। ରିଭିଜନ୍ ଆଉ ରିଭାଇଜ୍ଡ ଆଶା କରୁଛି ଡିଟେଲ୍ ବୁଝିପାରିଥିବ। କ'ଣ ଯଦି ତୁମ ପ୍ରୋବ୍ଲେମ୍ ଅଛି କମେଣ୍ଟ ବକ୍ସରେ ଲେଖ। ପରୀକ୍ଷା ପୂର୍ବରୁ ରିଭିଜନ୍ର ଇମ୍ପୋର୍ଟାଣ୍ଟ ଯେତେ, ଯେତେକି ଡାଲିଟା ରାନ୍ଧା ସାରିଥିବ ତା'ର ଯେଉଁ ଗୋଟେ ପଘାରା ଯାଏ, ମାନେ ଗୋଟେ ଫିନିସିଂ କାମଟାର ଇମ୍ପୋର୍ଟାଣ୍ଟ ଯେତେ, ରିଭିଜନ୍ର କାମ ସେତେ। ସୋ ରିଭିଜନ୍ ବହୁତ ଜରୁରୀ, ଯେମିତି ମାନେ କାମଟା ହେଇସାରିଛି, ପାଠ କାମ ସରିଯାଇଛି, ଯଦି ରିଭାଇଜ୍ ଆଉ ଥରେ ନ ଦେଖିଲ, ରିଭାଇଜ୍ ନ କଲ, ସଂଶୋଧିତ କ'ଣ ଯଦି ଭୁଲ ରହିଯାଇଛି, ତାହେଲେ ତୁମ ପାଠ ପଢ଼ିଥିବାର ଏମିତି ହେଲେ ବି 90% ଠିକ୍ କରିକି ବି 10% ହୁଏତ ମେ ବି ଭୁଲ କରିଦେଇପାର। ସୋ ରିଭାଇଜ୍, ରିଭିଜନ୍ ପକ୍କା କରିବ ଯାହା ପଢ଼ୁଛ, ଏମିତି ପ୍ରତିଦିନ ବି ରିଭାଇଜ୍ କରିପାରିବ। ଆଜି କ'ଣ ପଢ଼ିଲେ ଟିକିଏ ମନେ ପକାଇବ, କ'ଣ ଭୁଲ ଟିକିଏ ଅଛି କି ସଂଶୋଧିତ କରିବା, ରେଗୁଲାର ବେସିସ୍ରେ ବି ରିଭାଇଜ୍ କର। ଆଶା କରୁଛି ଆଜି ପଏଣ୍ଟଟା ଠିକ୍ ବୁଝିଥିବ, ରିଭିଜନ୍ର ମହତ୍ଵ ବୁଝିଥିବ। ଆଉ ଯଦି ବି ତୁମ ଆଉ କ'ଣ ଅଧିକା ବୁଝିବାର ଅଛି, ପକ୍କା ଅଧିକା ବୁଝିବାର ଅଛି ବୋଲି କମେଣ୍ଟ ବକ୍ସରେ ଲେଖ, ମୁଁ ତା ଉପରେ ଆହୁରି ନେକ୍ସଟ ଭିଡ଼ିଓ ଆଣିପାରିବି। ଜୟ ଜଗନ୍ନାଥ। ଆଶା କରୁଛି ଆଜି ଡିଟେଲ୍ ବୁଝିପାରିଥିବ, କ'ଣ ବୁଝିଲ ପକ୍କା ବତାଅ। ଯଦି କିଛି ବୁଝିଲ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି କ୍ଲିଅରଲି ବୁଝିବେ। ଏ ଚ୍ୟାନେଲରେ ନୂଆ ଅଛ, ଏଇ ତଳେ ଦେଖ ଗୋଟେ ଲାଲ୍ କଲର୍ ବଟନ୍, ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ଟାଇମ୍ରେ ଦେଖିପାରିବ। ଭିଜିଟ୍ ଦ ଚ୍ୟାନେଲ।